ଆଉ ଏକ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତମ ଅଭିନନ୍ଦନ। ଆପଣମାନେ ଦେଖନ୍ତୁ ସାର୍ବଭୌମ ଭକ୍ତ ସମ୍ମିଳନୀର ଅନ୍ନପୂର୍ଣ୍ଣା ଭଣ୍ଡାର ଦୃଶ୍ୟ। କେତେ ଆଳୁ କଟା ହେଇଛି। ଏଇ ଦେଖନ୍ତୁ ଦାୟିତ୍ୱରେ ଥିବା ଲୋକ କେମିତି ଖାଉଛନ୍ତି। ଦେଖନ୍ତୁ ରୋଷେଇ ପାଖରେ ଏଠି ପନିର କଟା ହଉଛି। ସେଠି ହେଇସାରିଲାଣି ଦେଖ ସେ ଭଲ ଭାବେ ଦେଖ ରୋଷେଇ ତିଆରି ଚାଲିଛି। ପାଇପ୍ ଲାଗିଛି ଆଳୁ ଧୁଆ ହଉଛି। ଦେଖ କିପରି ଏଇ ପନିର କାଟା ହଉଛି, ପନିର ପିସ୍ କାଟା ହଉଛି। ଦେଖନ୍ତୁ ଏହି ପବିତ୍ର ସ୍ଥାନକୁ ଦେଖନ୍ତୁ ଆପଣମାନେ। ମୋ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଗୁରୁ ଜୟ ମା, ଜୟ ଗୁରୁ ଜୟ ମା, ଜୟ ଗୁରୁ ଜୟ ମା। ଦେଖନ୍ତୁ ଆପଣମାନେ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।